ଏହି ସୁପର ଟେଷ୍ଟି ଆଉ ହେଲ୍ଦି ପାପୁଡ଼ି ଚାଟ୍ ଆମେ କେମିତି ବନେଇବା, that two ଘରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନେ ଜାଣିସାରିଥିବେ ଆଜି ମୁଁ କ'ଣ ବନେଇବାକୁ ଯାଉଛି ଭିଡ଼ିଓରେ। ଆଜି ଆମେ ପାପୁଡ଼ି ଚାଟ୍ ବନେଇବା। ସୋ ଚାଲନ୍ତୁ ଦେଖିନେବା ଏଇ ପାପୁଡ଼ି ଚାଟ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଏଇଟା କେମିତି ବନା ହେଉଛି। ଫାର୍ଷ୍ଟ ମୁଁ ଏଠି ଗୋଟେ ବୋଲ୍ ନେଇଛି ଆଉ ମୁଁ 2 କପ୍ର ଅଟା ନେଇଛି। ପାପୁଡ଼ି ତ ବେସିକାଲି ମଇଦାରେ ବନା ହୁଏ, ବଟ୍ ମୁଁ ଟିକେ ହେଲ୍ଦି ୱେରେ ବନେଇବା ପାଇଁ ଏଠି ଅଟା ନେଇଛି। ଏବେ ମୁଁ କଳା ଜିରା ନେଉଛି 1 ଚାମଚ, ଆର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଠି ମୁଁ ତେଲ 1 ଚାମଚ ନେଉଛି। ଏ ତେଲକୁ ଅଟା ସହିତ ଜଷ୍ଟ ହାତରେ ମିଶାଇ ଦେବେ, ତାକୁ ଭଲସେ ଚକଟିବେନି। ଆଉ ମନେ ରଖିଥିବେ, ଏଇ ପାପୁଡ଼ି ଚାଟ୍ରେ ବିଲକୁଲ ବି ଲୁଣ ପକାଇବେନି, ମାନେ ଏଇ ଯେଉଁ ପାମ୍ପଡ଼ଟା ଆମେ ଏବେ ବନାଉଛେ ସେଥିରେ ବିଲକୁଲ ବି ଲୁଣ ପକାଇବେନି, ଅଦରୱାଇଜ୍ ସେଇଟା ସଫ୍ଟ ହେଇଯିବ। ଏବେ ଏଇ ଯେଉଁ ଅଟାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସେମି ଟାଇଟ୍ do ବନେଇବା। ପାଣି ଏକା ସାଙ୍ଗରେ ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏଇ ଅଟାଟା ରେଡ଼ି ହେଇଗଲାଣି। ଏଇଟା ଟାଇଟ୍, ସେମି ଟାଇଟ୍ ଅଛି। ରୁଟି ଯେଉଁ ପାଇଁ ଅଟା ଚକଟା ହୁଏ ତାଠୁ ଟିକେ ହାର୍ଡ଼। ସୋ ସେଇ ଯେଉଁ ଅଟା ଆମେ ବନେଇଥିଲେ ତାକୁ ନେଇକି ଆମେ ବେଲଣରେ ବେଲି ଦେବା। ତାର ମୁଁ ହାଫ୍ ପୋର୍ସନ୍ ନେଉଛି ଏଠି ବେଲିବା ପାଇଁ। ଏଥିରେ ବିଲକୁଲ ବି ଅଟା କି ମଇଦା କି ତେଲ କିଛି ବି ଦେବେନି, ସେମିତି ହିଁ ଏଟାକୁ ବେଲିବେ। ଆପଣ ଯଦି ଚାହିଁବେ ଷ୍ଟାର୍ଟିଂରୁ ଛୋଟ ଛୋଟ ଗୁଳା କରିକି ତାକୁ ଛୋଟ ଛୋଟ ପାମ୍ପଡ଼ି ବନେଇ ପାରିବେ, ବଟ୍ ମୁଁ ଏକା ସାଙ୍ଗରେ ବେଲିକି ତାକୁ ଛୋଟ ଛୋଟ କଟ୍ କରିଦେଉଛି। ଯେକୌଣସି ଡବାର ଖୋଳ କିମ୍ବା ଯଦି ଆପଣଙ୍କ ପାଖେ କଟର୍ ଥିବ ରାଉଣ୍ଡ ସେପ୍ର, ଆପଣ ସେଇଟା ନେଇପାରିବେ। ଦେଖନ୍ତୁ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପାମ୍ପଡ଼ ରେଡ଼ି ହେଇଗଲାଣି ଏଠି। ସେହିପରି ସବୁ ମୁଁ ବନେଇ ଦେଇଛି। ଏବେ ଗୋଟେ ଫର୍କଟେ ନେଇକି ତାକୁ ଆମେ ଏମିତି ଛୋଟ ଛୋଟ ମାନେ ପ୍ରେସ୍ କରିଦେବା, ଯେମିତି ସେ ଛୋଟ ଛୋଟ କଣା ହେଇଯିବ ସେଥିରେ। ଯଦି ସେଇଟାକୁ ଆମେ ନ କରିବା, ଏଇ ପ୍ରୋସିଜିଅରକୁ ଫଲୋ ନ କରିବେ, ଦେନ୍ ସେଇଟା ପୁରୀ ଟାଇପ୍ର ଫୁଲିଯିବ, ବଟ୍ ଆମକୁ ପାମ୍ପଡ଼ ଦରକାର। ଏଇଠି ମୁଁ ତେଲକୁ ଲୋ ଫ୍ଲେମ୍ରେ ଗରମ କରିଦେଇଛି। ଧ୍ୟାନ ରଖିଥିବେ, ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରିବେ ଆଉ ପାମ୍ପଡ଼ ଛାଣିଲା ବେଳେ ମଧ୍ୟ ତାକୁ ଲୋ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍କୁ। ଏବେ ମୁଁ ଏଠି ଗୋଟେ ଗୋଟେ ସେ ଯେଉଁ ପାମ୍ପଡ଼ ପକାଉଛି ସେଥିରେ। ଅଧିକରୁ ଅଧିକ 2ରୁ 3 ମିନିଟ୍ ଲାଗିବ ଏଗୁଡ଼ା ଫ୍ରାଏ ହେବା ପାଇଁ, ବଟ୍ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏଇଟା ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଆକୁ ପୁରା ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଜଷ୍ଟ ହାଲକା ବ୍ରାଉନ୍ କଲର୍ କିମ୍ବା ହାଲକା ଗୋଲ୍ଡେନ୍ କଲର୍ ହେଲେ ପାମ୍ପଡ଼ଟି ରେଡ଼ି ହେଇଯାଇଥାଏ। ବୋଥ୍ ସାଇଡ଼୍ କ୍ରିସ୍ପି ହେଇଗଲାଣି। ଏବେ ଆମେ ଆକୁ ତେଲରୁ ଛାଣିକି ପ୍ଲେଟ୍କୁ ସିଫ୍ଟ କରିଦେବା। ସେମ୍ ପ୍ରୋସେସ୍ରେ ଆପଣ ଯେତିକି ବି ବେଲିଥିବେ ସେ ଯେଉଁ ପାମ୍ପଡ଼ର ରୁଟିଟା, ଆପଣ ତାକୁ ଏମିତି ମାନେ ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିଦେବେ। ଦେଖନ୍ତୁ, ଏଇଠି ସବୁଗୁଡ଼ା ଏତିକି ଜିନିଷ ମୁଁ ନେଇଛି ପାପୁଡ଼ି ଚାଟ୍ ବନେଇବା ପାଇଁ। ଫାର୍ଷ୍ଟ ମୁଁ ଗୋଟେ ପ୍ଲେଟ୍ରେ ମାନେ ତଳ ଲେୟର୍ଟା ପାମ୍ପଡ଼ ରଖୁଛି। ଆପଣ ଆପଣଙ୍କ ପସନ୍ଦର କମ୍ ବେଶୀ ପାମ୍ପଡ଼ ରଖିପାରିବେ। ଏବେ ମୁଁ ଏଠି ଚାଟ୍ ନେଇଛି। ଚାଟ୍ର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ସେୟାର କରିସାରିଛି ଆଉ ତା'ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ସେଠୁ ଚେକ୍ କରିପାରିବେ। ତା ଉପରେ ଲେୟାର ଆମେ ଚାଟ୍ ପକାଇବା। ନେକ୍ସଟ ମୁଁ ଟିକେ ପିଆଜକୁ କାଟିକି ରଖି ସେ ପିଆଜ ଟିକେ ପକାଇ ଦେଉଛି। ଏବେ ମୁଁ କାକୁଡ଼ି ଟିକେ ପକାଇ ଦେଉଛି ତା ଉପରେ। ଆପଣ ଆପଣଙ୍କ ପସନ୍ଦର ଗାଜର ବି ଚାହିଁଲେ ଆଡ଼୍ କରିପାରିବେ, ବିଟ୍ ବି ଚାହିଁଲେ ଆଡ଼୍ କରିପାରିବେ, ନଡ଼ିଆକୁ କୋରିକି ସେଇଟା ବି ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ଟମାଟୋ ପକାଉଛି। କଟା ହେଇଥିବା କଞ୍ଚା ଲଙ୍କା ମଧ୍ୟ ପକାଉଛି। ସେଓ ଟିକେ ପକାଇ ଦେଉଛି ଉପରେ କ୍ରିସ୍ପିନେସ୍ ପାଇଁ। ଏ ଯେଉଁ ମକାର ନମକିନଟା ଥାଏ ସେଇଟା ଟିକେ ପକାଇ ଦେଉଛି। ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି ପକାଇବେ, ଅଦରୱାଇଜ୍ ସେଇଟା ଚେଞ୍ଜ କଲେ ଆର କିଛି ବି ଟେଷ୍ଟ ଚେଞ୍ଜ ହେବନି। ଆଉ ଏ ଚଟଣିଟା ପକାଉଛି, ଚଟଣିର ରେସିପି ମଧ୍ୟ ସେ ଚାଟ୍ ରେସିପିରେ ଅପଲୋଡ଼ ଅଛି। ଆପଣ ସେ ଚାଟ୍ ଭିଡ଼ିଓ ଦେଖିଲେ ଦୁଇଟା ଯାକର ରେସିପି ପାଇପାରିବେ। ଆପଣ ଏଥିରେ ଚାହିଁଲେ ଦହି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମର ଚଟପଟା ପାପଡ଼ି ଚାଟ୍ର ରେସିପି ରେଡ଼ି ହେଇଗଲା। କେତେ କଲରଫୁଲ୍ ଦିଶୁଛି। ଆପଣ ପାମ୍ପଡ଼ ଚାହିଁଲେ ମଇଦାରେ ବି ବନେଇ ପାରିଥାନ୍ତେ, ବଟ୍ ମୁଁ ଟିକେ ହେଲ୍ଦି ୱେରେ ବନେଇବା ପାଇଁ ଅଟାରେ ବନେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much for watching.